ଜଣଙ୍କର ହାତ ନାହିଁ, ଆଉ ଜଣଙ୍କର ଗୋଡ଼ ନାହିଁ। ଦୁଇ ଜଣ ଦିବ୍ୟାଙ୍ଗ, କେହି ସାହାରା ନଥିବା ବେଳେ ପରସ୍ପର ପାଇଁ ସେମାନେ ଆଶା ପାଡ଼େ। ଭୋକ ଲାଗିଲେ ଜଣେ ଅନ୍ୟକୁ ଖୁଆଇ ଦିଏ। ଏଭଳି ବନ୍ଧୁତାକୁ ଦେଖିଲେ ଯେ କେହି ବି ମୁଣ୍ଡ ନୁହେଁ ସଲାମ କରିବ। ଏଭଳି ଦୁଇ ଜଣ ଦିବ୍ୟାଙ୍ଗ ବନ୍ଧୁ ହେଲେ ମେଘନାଥ ନାୟକ ଓ ନବକିଶୋର ପ୍ରଧାନ। ଦୁଇ ଜଣଙ୍କ ଦୋସ୍ତି ଏତେ ନିବିଡ଼ ଯେ ଭାଷାରେ କହିହେବନି। ଉଭୟଙ୍କୁ ଦେଖିଲେ କେହି ବି ଧୋକା ଖାଇଯିବ କି ଏମାନେ ପିଲାଦିନର ସାଙ୍ଗ। ହେଲେ ବାସ୍ତବତା ହେଉଛି ଏ ବନ୍ଧୁତ୍ୱ ତିନି ବର୍ଷର। ଟ୍ରେନ୍ରେ ଇୟର୍କଡ୍ ମୋବାଇଲ ଚାର୍ଜର ବିକ୍ରି କରୁଥିବା ବେଳେ ଦୁହିଁଙ୍କ ଦେଖା ହୋଇଥିଲା। ହାତ ନଥିବାରୁ ଖାଦ୍ୟ ଖାଇବା ବେଳେ ହଇରାଣରେ ପଡ଼ିଥିଲେ ମେଘନାଥ। ଏସବୁ ଦେଖି ନବକିଶୋର ତାଙ୍କୁ ଖୁଆଇ ଦେଇଥିଲେ ନିଜ ହାତରେ। ତା ପରଠୁ ସମ୍ପର୍କ ଏତେ ନିବିଡ଼ ହୋଇଯାଇଛି ଯେ ଦୁହେଁ ଦୁହିଁଙ୍କଠୁ ସେବେଠୁ ଅଲଗା ହୋଇନାହାନ୍ତି। ମୁଁ ତ ଟ୍ରେନ୍ରେ ବେପାର କରେ ଆଗ, ଏବେ ଯେହେତୁ କରୋନା ଯୋଗୁଁ ସେ ଟ୍ରେନ୍କୁ ଆଲାଉଡ୍ କରୁନାହାନ୍ତି, ତେଣୁ ଏଠି ଲଗେଇ ସେଠି ବେପାର କଲା ଟାଇମ୍ରେ ଗୋଟେ ଦିନ ଏମିତି ଭେଟ ହେଲା ଭିତରେ, ତେଣୁ ଆଣେ ଆଜିଠୁ ଆମେ ଦୁଇ ଜଣ ହେଲେ ସାଙ୍ଗସାଥି, ତେଣୁ ଆଣ ମୁଁ ଖୁଆଇଦେବି। ତେଣୁ ଆଜିଠୁ ସାଙ୍ଗସାଥି ହେଲେ ଆଉ ଗୋଡ଼ର କାମ ତର କାମ ପଡ଼ିବ ମୁଁ କରିବି। ସେଇଦିନଠୁ ଆମର ଇଏ କରିକି ଯାହା କିଛି ବେପାର ପତ୍ର ଭଲ ମନ୍ଦ କଲେ ମିଶିକିରି ଆମେ କରୁ, ଯାହା କିଛି ହେଇକିରି ଏସବୁ ବେପାର ପତ୍ର ଚାଲିଛି ଆଉ। ଏବେ ମେଘନାଥ ଓ ନବକିଶୋର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟନ ରେଲୱେ ଷ୍ଟେସନରେ ଇୟର୍କଡ୍ ମୋବାଇଲ ଚାର୍ଜର ମାସ୍କ ବିକ୍ରି କରୁଛନ୍ତି। ସେଥିରୁ ଯାହା ମିଳୁଛି ସେଥିରେ ଚଳୁଛନ୍ତି ଦୁଇ ଜଣ। ସକାଳ 8ଟାରୁ ରାତି ଯାଏ ମେଘନାଥ ବସି ବିକ୍ରି କରନ୍ତି, ଆଉ ସନ୍ଧ୍ୟାରୁ ରାତି ଯାଏ ନବକିଶୋର। ଯେତେବେଳେ ବଜାରରୁ କିଛି ସାମଗ୍ରୀ ଆଣିବାକୁ ପଡ଼େ ମେଘନାଥ କିଣି ଆଣିଥାଏ। ଯେତେ ସମସ୍ୟା ଆସିଲେ ବି ସେମାନେ ଏହି ବନ୍ଧୁତ୍ୱକୁ କେବେ ଅଲଗା କରିପାରିବେନି ବୋଲି କହିଛନ୍ତି ନବକିଶୋର। ସେଇଟା ମୁଁ ସେମିତି ଭାବିନଥିଲି, କିନ୍ତୁ ଘର ଲୋକଙ୍କଠାରୁ କିନ୍ତୁ କହିବାକୁ ଗଲେ ଆମ ଦୋସ୍ତ ହିସାବରେ ମାନେ ନିଜ ଲୋକ ଯେତିକି ସିଏ ବି ସେତିକି ମୋ ପାଇଁ, କେବେ ଏଇଟା ଆମ ଭିତରେ ହେଇପାରିବନି, ଦୂରେଇ ପାରିବୁ ନହେଲେ। ଯଦି ଆମେ ବେପାର ଅଲଗା ଅଲଗା ଆଉ କେଉଁଠି କରିବୁ ବୋଲେ ହେଲେ ତଥାପି ଆମର ସମ୍ପର୍କଟା ରହିବ। ବନ୍ଧୁ କେବେ କେଉଁଠି ହୋଇଯାଆନ୍ତି ତାହା କେହି ବି ଜାଣିନାହାନ୍ତି। ସେମିତି ଦୁଇ ଜଣ ବନ୍ଧୁ ମେଘନାଥ ଓ ନବକିଶୋର, ଏମାନଙ୍କ ବନ୍ଧୁତ୍ୱ ଦେଖିଲେ ଯିଏ କେହି ବି ସଲାମ କରିବ। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।